ଭାଗବତ ପ୍ରଥମ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ଋଷିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ ଆରମ୍ଭ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ଯେ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନୀ। ସ୍ୱଭାବେ ନୋହେ ଏ ଯେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ ନିରତେ କୁହକୁ ବୋଲାଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁଁ ତରି। ତାର ଚରଣେ ନିତ୍ୟେ ଧ୍ୟାନ କରି ତରନ୍ତି ସୁଜ୍ଞଜନ। ସେ ହରି ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ ବନ୍ଧଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରି ଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ ସ୍ୱଭାବେ ପଣ୍ଡିତ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକଚିତ୍ତେ। ଲକ୍ଷ ଅଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି। ସେ ଧର୍ମ ଯେହୁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକଚିତ୍ତେ। ଲକ୍ଷ ଅଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୂରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ। ହୃଦରେ ବସାଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେହେଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧର ପାନ କଲେ ଭିତରେ ସୁରଙ୍ଗ ଦେଖିଲେ। ତହୁଁ ଗଳିଲା ରସ ସାର କି ଅବା ଦେବ ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିଅ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ ଯେଣୁ ପାଇବ ଦିବ୍ୟଜ୍ଞାନ। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ। ପ୍ରିୟ ଜୀବନ ଅନ୍ତଯାଏ ଯେବେ ତରିବ ମାୟା ମୋହେ। ଏବେ ଶୁଣ ସାଧୁଜନେ ହରି ଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନିୟେ ଶ୍ମଶାନ ଉପେକ୍ଷି। ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷା ଅରଣ୍ୟେ। କଳି କଳୁଷେ ଭୟ କରି ଏକାନ୍ତେ ମୁନିୟେ ବିଚାରି। ସଂକଳ୍ପ କରି ଏ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭେ ସର୍ବ ଦୀକ୍ଷା ସ୍ୱର୍ଗାପର୍ବେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃକାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୂତ ମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବୋରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଋଷୟ ଊଚୁଃ ଭୋ ସୂତ ଶୁଣ ସାବଧାନେ। ତୋର ମହିମା ଅନୁମାନେ। ସର୍ବ ପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାଷ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସମୁନିଙ୍କ ଶିଷ୍ୟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟଃ ଯେତେ ଏ ଜୀବ ତରିବ ଯେମନ୍ତେ। ଯେଣୁ ତୁଟଇ ବିଷ୍ଣୁମାୟା କହ ଆମ୍ଭରେ ଯେବେ ଦୟା। ଏ କଳିଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦବୁଦ୍ଧି ହୋନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବେଭାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧରି ତୁମ୍ଭ ଚିତ୍ତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି। ତୁମ୍ଭେ ଏ ପ୍ରଶ୍ନ ଯୋଗବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହେ ଶୁଦ୍ଧଚିତ୍ତେ ଆମ୍ଭେ ପଚାରୁ ଜନହିତେ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯା ଭୟୁ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରେ କରି ପାବନ ହୋନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟେ ଭଜନ୍ତି ଏକେ ଏକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯେ ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବନେ। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତାରେ। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟକ୍ଷେତ୍ରେ ଶୁଭକ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁମାୟା ଭୋ ମୁନି କର ତୁମ୍ଭେ ଦୟା। ଆମ୍ଭର ପୂର୍ବ ପୁଣ୍ୟଫଳ ସଙ୍ଗ ହୋଇଲୁ ତୁମ୍ଭ ମେଳ। ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବଜଳେ। ଏ ଜଳୁ କର ତୁମ୍ଭେ ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗବଳେ ବିହରେ ଅବନୀ ମଣ୍ଡଳେ। ତାର ମହିମା ଶୁଣି ନିତେ ତୋଷ ନ ଲଭେ ଆମ୍ଭ ଚିତ୍ତେ। ଜିହ୍ୱା ଯେସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନୈମିଷାବନସ୍ଥେ ସକଳ ମୁନିଙ୍କ ଅଗ୍ରତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁଙ୍କର ଚରିତ କୃଷ୍ଣ ବିଷୟେ ଭାଗବତ। ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଏ ଘୋର ଭବ ଦସ୍ତରୁରୁ ଉଦ୍ଧର ବାଞ୍ଛା କଳ୍ପତରୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନ ଋଷିପ୍ରଶ୍ନେ ନାମ ପ୍ରଥମୋऽଧ୍ୟାୟଃ ସମାପ୍ତଃ।